ଟିକେ ଲାଇଟ୍ ବର୍ଷା ହେଉଛି ଏବେ ଆଣ୍ଡ ସବୁ ଭାଇ ଭଉଣୀମାନେ ଯିଏ ଆମ ସାଙ୍ଗରେ ଆସିଲେ 215 ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସି ଉତ୍ସାହ ମୁଁ ଦେଖିବାକୁ ପାଇଲି ତାଙ୍କର ଜନ୍ମ ମାଟିରେ ପହଞ୍ଚିବାରୁ ଆଉ ଭୁବନେଶ୍ୱର ଆସି ବହୁତ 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 ଖୁସି ଲାଗୁଛି ଆଉ ଏଇ ସୁଯୋଗଟା ଆମକୁ ମିଳିଲା ଜଗନ୍ନାଥ ପ୍ରଭୁଙ୍କ ମହାପ୍ରଭୁଙ୍କର ଦୟାରୁ ଆମେ କରିପାରିଲୁ ଏ ଫ୍ଲାଇଟ୍ ସବୁ ଫ୍ଲାଇଟ୍ଟା ବହୁତ ବଢ଼ିଆରେ ହେଇଗଲା ବହୁତ ସୁରୁଖୁରୁରେ ଫ୍ଲାଇଟ୍ଟା ହେଇଗଲା ଆମେ ଓଡ଼ିଆ ସୋସାଇଟି UAEର ବହୁତ ବହୁତ ଧନ୍ୟବାଦ କରୁଛୁ କି ସେମାନେ ସମସ୍ତଙ୍କର ଏତେ ଜାଗ୍ରତ କରିଲେ ଆଉ ଏତେ ଦେଖଭାଲ କଲେ ସେ ଟାଇମ୍ରେ ଆଉ ଏତିକି ପର୍ଯ୍ୟନ୍ତ କି ତାଙ୍କୁ ଭୁବନେଶ୍ୱର ଆସିକି ପହଞ୍ଚାଇ ଦେଲେ ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଏ ଟାଇମ୍ରେ ଆଉ ଯେତେ ଯିଏ ଯାହାକୁ ସାହାଯ୍ୟ କରିପାରିବ ପ୍ଲିଜ୍ କରନ୍ତୁ ଆଉ ନିଜର ସେଫ୍ଟି ଦେଖନ୍ତୁ ଆଣ୍ଡ ଥ୍ୟାଙ୍କ ୟୁ ଭେରି ମଚ୍ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ।